ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ମୋଟରସାଇକେଲ ଡିକି ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏହିଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ବିଦେଇପୁର ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ ବିଦେଇପୁର ଗାଁର ଅନନ୍ତ କରୁଣ ନାମକ ଜଣେ ବ୍ୟକ୍ତି ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କରୁ 1.5 ଲକ୍ଷ ଟଙ୍କା ଉଠାଇ ନିଜ ଗାଡ଼ି ଡିକିରେ ରଖିଥିଲେ। ସେଠାରୁ ଫେରି ହାଇସ୍କୁଲ ଛକ ନିକଟରେ ଥିବା ଏକ ଗ୍ୟାସ୍ ଦୋକାନକୁ ଚୁଲା କିଣିବା ପାଇଁ ଯାଇଥିଲେ। ଗ୍ୟାସ୍ ଦୋକାନରୁ ଫେରି ତାଙ୍କ ଗାଡ଼ିର ଡିକି ଭଙ୍ଗାଯାଇ ସେଥିରେ ଥିବା ଟଙ୍କା ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।